Hey, hello everyone, good morning to all. So ଆଜିର ରେସିପି ଥିଲା ଛୋଲେ ବୁଟରେ ମୋତେ କରିବାର ଥିଲା ସକାଳେ। ସୋ ଫାଷ୍ଟ ମୁଁ ରାତିରେ ବୁଟକୁ ବତୁରେଇକି ରଖିଦେଇଥିଲି। ସକାଳୁ ଉଠୁ ଉଠୁ ପ୍ରେସରରେ ମୁଁ ଫାଷ୍ଟ ବୁଟକୁ ସିଝାଇବା ପାଇଁ ଛାଡ଼ିଦେଲି। ଦେନ୍ ପିଆଜ ଏଠି କାଟିଲା ଭିତରେ ସିଝି ଯାଇଛି ଆମର ବୁଟ। ସେ ଭିତରେ ମୋର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ବ୍ରେକଫାଷ୍ଟ ଇମ୍ପୋର୍ଟାଣ୍ଟ। ସକାଳୁ ସକାଳୁ ବ୍ରେକଫାଷ୍ଟ କଲେ ଦିନଟା ବହୁତ ଭଲ ରୁହେ, ମାଇଣ୍ଡ ମଧ୍ୟ ଫ୍ରେଶ୍ ରୁହେ। ସେଥିପାଇଁ ସକାଳ breakfast is so important. So ମୁଁ ଏଠି ରେଡ଼ି ହେଇକି ବସି ପଡ଼ିଥିଲି ଫ୍ରୁଟ୍ସ ସହିତ ମିଲ୍କ ସେକ୍ ପିଇବା ପାଇଁ। ଯେହେତୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ସୋ ଏଠି ଖାଇସାରିଲା ପରେ ମୁଁ ଆସିଲି ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଫାଷ୍ଟ ପିଆଜ, ତାପରେ କଞ୍ଚା ଲଙ୍କା, ଦେନ୍ ରସୁଣ ସବୁ ପକେଇକି ମିକ୍ସ କରିକି, ଗ୍ରାଇଣ୍ଡିଙ୍ଗ କରିକି ମସଲା ଗୋଟେ ଦେବା। ତା ସହିତ ମୁଁ ଟମାଟୋ ସହିତ କିଛି ବୁଟ ନେଇଯାଇଥିଲି, ସିଝି ଯାଇଥିଲା ବୁଟ। ସୋ ଏଠି ଗୋଟେ ଟମାଟର ଗୋଟେ ଗ୍ରାଇଣ୍ଡିଙ୍ଗ ଦେଇଦେଲି। ସୋ ଏସବୁ ହେଇସାରିଲା ପରେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇକି ତେଲ ମଧ୍ୟ ପକେଇଛି। ତାପରେ ଜିରା ଟିକେ ପକେଇଲି। ତାପରେ ବାସ୍ ଟିକେ ଭାଜିବା ପାଇଁ ପିଆଜ ମଧ୍ୟ ଟିକେ ପକେଇଛି। ତାପରେ ଅଦା ରସୁଣ ପେଷ୍ଟ ମଧ୍ୟ ପକେଇଛି। କିଛି ସମୟ ତାକୁ ଭାଜି ହେବା ପାଇଁ ମୁଁ ଛାଡ଼ି ଦେଇଛି। ତାପରେ ପିଆଜର ଯେଉଁ ପେଷ୍ଟ କରିଥିଲି ଆଗରୁ, ସେ ପିଆଜର ପେଷ୍ଟଟା ମୁଁ ଏବେ ଏଠି ପକାଉଛି। ପିଆଜର ପେଷ୍ଟଟା ଏମିତି ଭଲ ଭାବରେ ରେଡ଼୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆପଣ। ରେଡ଼୍ ହେଇସାରିଲା ପରେ ଟମାଟୋର ଯେଉଁ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଟମାଟୋର ପେଷ୍ଟ ମଧ୍ୟ ମୁଁ ପକେଇ ଏମିତି ଭଲ ଭାବରେ ଘାଣ୍ଟି ଗୋଳେଇକି ଭାଜି ହେଲା ପରେ ଦେଖିପାରୁଥିବେ, ଆହୁରି ଟିକେ ତା କଲର୍ଟା ଟିକେ ଚେଞ୍ଜ ହେଇଗଲା। ତାପରେ ଆକୁ ଆମେ ହଳଦୀ ଗୁଣ୍ଡ ଆଣ୍ଡ ମରିଚ ଗୁଣ୍ଡ, ଦୁଇ ତିନି ପ୍ରକାର ଚିକେନ୍ ମସଲା ହଉ, ମିଟ୍ ମସଲା ହଉ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ଟିକେ ଟିକେ ମସଲା ଗୁଣ୍ଡ ପକେଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ଆମେ ପକାଇବା। ଯେହେତୁ ମସଲା ଟିକେ ଦେଲେ ଏଇଟା ଟିକେ ବହୁତ ଭଲ ଲାଗିବ ରେସିପି। ସୋ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ଦେଇଛି। ତାପରେ ସିଝି ଯାଇଥିବା ବୁଟ ମୁଁ ଏଠି ପକାଇଦେଲି। ଆପଣମାନେ ଦେଖିଥିବେ, ତା କଲର୍ ସହିତ କେତେ ବଢ଼ିଆ ସ୍ମେଲ୍ ଭାବେ ଆସୁଛି। ଆସୁଛି। ସୋ ରହିଲି, ବାଏ।